ନମସ୍କାର, ଦିଶା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଘରେ ଥିବା ସେହି ନିତିଦିନିଆ ମସଲାରେ ଆପଣ ଏହିପରି କଦଳୀ ତରକାରୀ କରିବେ ନା, ଗ୍ୟାରେଣ୍ଟି ଦେଇ କହୁଛି, ଘରେ ଆପଣଙ୍କୁ ପ୍ରଶଂସା କରି ରହିପାରିବେନି। ସେ ଅରୁଆ ଭାତ ହେଉ ବା ଉଷୁନା ଭାତ, ରୁଟି ହେଉ ବା ପରଠା, ସବୁଥିରେ ଖାଇବେ, ଦେଖିବେ ଭାରି ମଜା ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। କଦଳୀ ଆଳୁ ତରକାରୀ ବନେଇବା ପାଇଁ ପ୍ରଥମେ ଦୁଇଟି କଞ୍ଚା କଦଳୀ ଏବଂ ମିଡ଼ିୟମ୍ ସାଇଜ୍ର ଚାରୋଟି ଆଳୁ ନେଇନେବେ। ଏବେ କଦଳୀକୁ ଦୁଇ ଖଣ୍ଡ କରି ଚୋପା ଛଡ଼ାଇ ନେବେ ଏବଂ ଏହିପରି ଲମ୍ବା ଲମ୍ବା କରି କାଟି ନେବେ। ଠିକ୍ ସେହିପରି ଆଳୁକୁ ଚୋପା ଛଡ଼ାଇ ଲମ୍ବା ଲମ୍ବା କରି କାଟି ନେବେ। ତରକାରୀରେ ଆଳୁ ଅପସନାଲ୍, ଆପଣ ଚାହିଁଲେ ଖାଲି କଦଳୀରେ ମଧ୍ୟ ବନାଇ ପାରିବେ। ଏବେ କଟା ହୋଇଥିବା କଦଳୀକୁ ହଳଦୀ ପାଣିରେ ପକାଇ ଭଲ ଭାବରେ ଚକୁଡ଼ିକି ଧୋଇ ନେବେ। ଏବେ କଡ଼େଇରେ 4ରୁ 5 ଚାମଚ ତେଲ ନେଇ ଏଥିରେ ଧୁଆ ହୋଇଥିବା କଦଳୀକୁ ଦେଇ ଦିଅନ୍ତୁ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଦେଇ ଭଲ ଭାବରେ ହାଲକା ଲାଲ କରି ଭାଜି ନିଅନ୍ତୁ। କଦଳୀ ଭାଜି ହେଲା ବେଳେ ଏପାଖରେ ମସଲା ପ୍ରସ୍ତୁତ କରିନେବା। ମସଲା ପ୍ରସ୍ତୁତ କରିବା ପାଇଁ ହାଫ୍ ଇଞ୍ଚ ଅଦା, 8ରୁ 9 ପାଖୁଡ଼ା ରସୁଣ, ଗୋଟିଏ ମିଡ଼ିୟମ୍ ପିଆଜ, ଗୋଟେ ଚାମଚ ଜିରା ଦେଇ ଭଲ ଭାବରେ ବାଟି ନେବା। କଦଳୀ ଭଲ ଭାବରେ ଭଜା ହୋଇଗଲେ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ଏବେ ସେହି ତେଲରେ କଟା ହୋଇଥିବା ଆଳୁକୁ ଦେଇଦେବେ। ଆଳୁକୁ ମଧ୍ୟ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବେ। କଢ଼ାଇରେ ଆଉ ଏକ ଚାମଚ ତେଲ ଦେଇ ସେଥିରେ ଜିରା ଫୁଟାଇ ନେବେ। ଜିରା ଫୁଟିଗଲେ ସେଥିରେ କଟା ହୋଇଥିବା ପିଆଜକୁ ପକାଇ ଭାଜି ନେବେ। ପିଆଜ ହାଲକା ଲାଲ ହେଇ ଆସିଲେ ସେଥିରେ କଟା ହୋଇଥିବା ଟମାଟୋ ଦେଇଦେବା। ଟମାଟୋ ନରମ ହୋଇଗଲେ ବଟା ହୋଇଥିବା ମସଲା ଦେଇ ଭଲ ଭାବରେ ଗୋଳାଇ ନେବେ। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏବଂ ଗୋଟେ ଚାମଚ ଲୁଣ ଦେଇ ମସଲାଟିକୁ ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହୋଇଗଲେ ସେଥିରେ ଭଜା ଆଳୁ ଏବଂ କଦଳୀ ଦେଇଦେବେ। ଏବେ ଢାଙ୍କୁଣୀ ଦେଇ 5ରୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଏଥିରେ ଆବଶ୍ୟକ ମୁତାବକ ପାଣି ଦେବା ଓ ଢାଙ୍କୁଣୀ ଦେଇ ଆଉ 7ରୁ 8 ମିନିଟ୍ ଛାଡ଼ିଦେବା। ତରକାରୀ ଭଲ ଭାବରେ ଫୁଟି ଆସିଲେ ସେଥିରେ କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଏବେ ଆପଣ ଦେଖିପାରୁଥିବେ, ଗ୍ରେଭିର ଟେକ୍ସଚର୍ କେତେ ଗାଢ଼ା ହୋଇଛି ଏବଂ କଲର୍ ବି କେତେ ସୁନ୍ଦର ଦିଶୁଛି। ଏହିପରି ଭାବରେ କଦଳୀ ତରକାରୀ ବନାନ୍ତୁ। କେମିତି ଲାଗିଲା, ଆପଣଙ୍କର ଅନୁଭବ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।